ଖଞ୍ଜ ମାଟି ମୟୂରଭଞ୍ଜର ଅନ୍ୟତମ ଅତୀବ ସୁନ୍ଦର ମନୋରମ ଦର୍ଶନୀୟ ସ୍ଥାନ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତୁ ଏହି ଅଭୟାରଣ୍ୟର ଅତୀବ ମନଲୋଭା ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା। ଉତ୍କଳର ପର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ଏହି ଶିମିଳିପାଳ ଅଭୟାରଣ୍ୟଟି ସତେ କି ପ୍ରକୃତି ରାଣୀ ତାର ଅନୁପମ ଅପରୂପ ସୁନ୍ଦରତାକୁ ତାର ଅଢ଼ଣୀରେ ମେଲି ଦେଇଛି। ଉତ୍କଳ ମାତାର ସନ୍ତାନ ପାଇଁ ଏହି ଶିମିଳିପାଳ ଅଭୟାରଣ୍ୟରେ ପ୍ରତି କୋଣ କୋଣରେ ପୁରି ରହିଛି ତାର ମନଲୋଭା ସବୁଜିମା। ଆଉ ତାରି ବକ୍ଷରେ ଧରି ରଖିଛି ବିଭିନ୍ନ ଜାତି ଜାତିକା ପଶୁପକ୍ଷୀ ଓ ସରୀସୃପ। ଏହା ଭିତରେ ଅଛି ଉସ୍କି ଜଳପ୍ରପାତ, ଯାହା ଅତ୍ୟନ୍ତ ସୁନ୍ଦର ଓ ମନୋରମ ଅଟେ। ଏହି ଜଳପ୍ରପାତଟିରେ ଏବେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଏହାରି ମଧ୍ୟରେ ରହିଛି ଜରନ୍ଦା ଜଳପ୍ରପାତ, ସତେ କି ହିମାଳୟରେ ଅବସ୍ଥିତ ବଦ୍ରିନାରାୟଣ ଧାମର ସୌନ୍ଦର୍ଯ୍ୟ ପରି ମନେ ହେଉଛି। ପ୍ରଭାତର ପହିଲି ଅରୁଣିମାର ସୁନେଲି କିରଣ ସହିତ ଘନ କୁହୁଡ଼ିର ବିନ୍ଦୁ ବିନ୍ଦୁ କାକରାଶି ମଧ୍ୟରେ ନବଶ୍ଚୁମି ପର୍ବତମାଳାର ମଧ୍ୟ ଭାଗରୁ ଝରି ଆସୁଛି ଏହି ଜଳପ୍ରପାତଟି। ଦେଖିଲେ ଆଖି ଲାଖି ରହିବ। ଶିମିଳିପାଳର କୃଷ୍ଣ ରଙ୍ଗର ମୂର୍ତ୍ତିକା ଅତୀବ ଉର୍ବର ମନେ ହୁଏ, କାହିଁକିନା ଏହାର ଘଞ୍ଚ ବୃକ୍ଷରାଶି ସବୁ ଆକାଶକୁ ଛୁଇଁବ ଛୁଇଁବ ପରି ମନେ ହେଉଛି। ଏହା ମଧ୍ୟରେ ଶିମିଳିପାଳର ଆକର୍ଷଣୀୟ ସ୍ଥାନ ହେଉଛି ବରେହିପାଣି ଜଳପ୍ରପାତ। ସତେ କି ମେଘାସ୍ୱନୀ ପର୍ବତମାଳାର କେଉଁ କୋଣ ଅନୁକୋଣରୁ ଅନବରତ ବହି ଚାଲିଛି, ଲାଗୁଛି ଯେମିତି ଭୂମି ଉପରେ ବରେହିଟିଏ ଲମ୍ବି ରହିଛି। ପାହାଡ଼ର ବକ୍ଷ ଚିରି ଚିରସ୍ରୋତା ବରେହିପାଣି ଜନ୍ମ ଦେଇଛି ମୟୂରଭଞ୍ଜର ଗଙ୍ଗା ବୁଢ଼ାବଳଙ୍ଗ ନଦୀକୁ। ଏହି ଜଳପ୍ରପାତକୁ ଦେଖିଲେ ମନରେ ଶଙ୍କା ଜାଗେ, ଏତେ ବଡ଼ ନଦୀର ଏ ଜନ୍ମଦାତ୍ରୀ ବୋଲି। ଏହି ଅନୁପମ ଦୃଶ୍ୟ ସହିତ ପାହାଡ଼ ରାସ୍ତାର ଉଚ୍ଚାଖାଲ ମଧ୍ୟରେ ଗାଡ଼ିର ମନ୍ଥର ଗତିରେ ଦୃଶ୍ୟମାନ ହୁଅନ୍ତି ମୟୂର ହରିଣ ବଣ କୁକୁଡ଼ା ଧଳା ହନୁମାଙ୍କଡ଼ କୁଟୁରା ଆଦି ଜୀବଜନ୍ତୁ, ଯାହାଙ୍କ ଚଳପ୍ରଚଳର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଘନ ବନାନୀର ଛାଇ ଆଲୁଅର ଖେଳ ମଧ୍ୟରେ ଏକ ବଙ୍ଗଳା ଅବସ୍ଥିତ, ଯାହା ଚହଲା ନାମରେ ଖ୍ୟାତ। ସେ ସ୍ଥାନରେ ପୁରୀ ରହିଛି ବହୁତ ବିଶାଳକାୟ ୟୁକାଲିପ୍ଟସ୍ ଗଛ। ସେ ଗଛ ଦେଖି ମନେ ହେଉଛି ଏ ଗଛ ନିଶ୍ଚୟ ଏ ମାଟିର ଜନ୍ମବୃତ୍ତାନ୍ତ ଜାଣିଥିବ। ବହୁତ ପୁରୁଣା ଓ ବହୁତ ଲମ୍ବା, ଲାଗୁଛି ଯେପରି ଆକାଶ ଭିତରକୁ ପଶିଯାଇଛି। ଆସନ୍ତୁ ଶିମିଳିପାଳ ବୁଲିଯିବା ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ରହୁଛି ମୁଁ ମୋ ଅନୁଭୂତିକୁ ଆପଣଙ୍କ ଆଗରେ ବାଣ୍ଟି ଦେଇଛି। ଜୟ ହିନ୍ଦ।